ଦେଖିପାରୁଥିବେ ଆମ ଧାନ କଟା ଚାଲିଛି ତ ମେସିନ୍ ପଡ଼ିଥିଲା ତା ଦେହରେ ହାତେ ଆମେ ସବୁ ଆଉ ଧାନ ଶୋଇ ପଡ଼ିଲା ତ ବାଟ ବି ନାହିଁ ଏପଟେ ସ୍କୁଲର ବାଡ଼ ନେଇଯାଇଛି ଗଛ ପତ୍ର ଲାଗି ଏପଟେ ବି ଧାନ ସେଇ ବାଟ କୋଉଠି ନାହିଁ ଆମର ଧାନ କଟା ଚାଲିଛି ଦେଖିପାରୁଥିବେ ତା କାଲି କଟା ହେଇଯାଇଛି ଚାଲିଛି ଅଙ୍ଗନବାଡ଼ି ଗଲା ସ୍କୁଲ ଯାଉଛି कौन पढ़ा ला आई